ବ୍ରଜରାଜ ନଗର ଉପନିର୍ବାଚନରେ ଶ୍ରୀମତୀ ରାଧାରାଣୀ ପଣ୍ଡା ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ଲମ୍ବା ସମୟ ଧରିକି ସେ ଗୋଟେ ସମୟରେ 14-19 ପର୍ଯ୍ୟନ୍ତ ବିଧାୟକ ଥିଲେ। ତାର ପୂର୍ବରୁ ସେଠି ବିଭିନ୍ନ ଶ୍ରମିକ ସଂଗଠନର ସେ ନେତୃତ୍ୱ ନେଉଛନ୍ତି। ଲମ୍ବା ସମୟ ଧରିକିରି ବ୍ରଜରାଜ ନଗରର ସାଧାରଣ ଲୋକଙ୍କର ସହ ଯୋଡ଼ି ହୋଇକି ଅଛନ୍ତି ଏବଂ ରାଧାରାଣୀ ପଣ୍ଡା ସବୁଥିରୁ ଯୋଗ୍ୟତମ, ସବୁ ଦଳର ସବୁଠୁ ଯୋଗ୍ୟତମ ପ୍ରାର୍ଥୀ ରାଧାରାଣୀ ପଣ୍ଡା। ଭାରତୀୟ ଜନତା ପାର୍ଟି ବ୍ରଜରାଜ ନଗର ନିର୍ବାଚନ ମଣ୍ଡଳୀରେ ଏଥର ବାଇ ଇଲେକ୍ସନରେ ବହୁ ଭୋଟ ବ୍ୟବଧାନରେ ଜିତିବ ଏବଂ ବିଜୁ ଜନତା ଦଳ ଦ୍ୱାରା ଯେଉଁ ବାହାସ୍ଫୋଟ ମାରୁଛନ୍ତି ଯେ 50,000 ଭୋଟ ବ୍ୟବଧାନରେ ସେମାନେ ଜିତିବେ। ପଞ୍ଚାୟତ ନିର୍ବାଚନ, ପୌରାଞ୍ଚଳ ନିର୍ବାଚନରେ ସେମାନେ ଅଧିକ ଭୋଟ ପାଇଥିଲେ। ପୌରାଞ୍ଚଳ ପଞ୍ଚାୟତ ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ ଭିତରେ ବହୁତ ଫରକ ଥାଏ। ପଞ୍ଚାୟତ ନିର୍ବାଚନ, ପୌରାଞ୍ଚଳ ନିର୍ବାଚନରେ ପଇସାର ଖେଳ ଖେଳିକି ବିଜୁ ଜନତା ଦଳ ସେଠି ସଫଳ ହୋଇଯାଇପାରେ ଏବଂ ଯେହେତୁ ସ୍ୱର୍ଗତ କିଶୋର ମହାନ୍ତି ତାଙ୍କର ଧର୍ମପତ୍ନୀଙ୍କୁ ପ୍ରାର୍ଥୀ କରୁଛି, ବିଜୁ ଜନତା ଦଳ ଆଶା ରଖିଛି ଯେ ସିମ୍ପାଥି ମିଳିବ ଏବଂ ସିମ୍ପାଥି ଭୋଟରେ ବିଜୁ ଜନତା ଦଳ ସେଠି ଜିତିଯିବ। କିନ୍ତୁ ପ୍ରକୃତରେ ଏଥର ବ୍ରଜରାଜ ନଗରର ଭୋଟରମାନେ ସଚେତନ ଭୋଟର, କୌଣସି ଏଥିରେ ପ୍ରଭାବିତ ହେବେ ନାହିଁ ଏବଂ ରାଧାରାଣୀ ପଣ୍ଡା ଭଳି ଜଣେ ଯୋଗ୍ୟ ପ୍ରାର୍ଥୀକୁ ନିଶ୍ଚିତ ରୂପେ ଏଥର ବହୁତ ସଂଖ୍ୟା ଭୋଟରେ ବ୍ୟବଧାନରେ ଜିତେଇବେ। ଭାରତୀୟ ଜନତା ପାର୍ଟିର ସାଂସଦ ସୁରେଶ ପୂଜାରୀ ସେଇଠି ଥିବା କାରଣରୁ ଏବଂ ତାଙ୍କର ମଧ୍ୟ ଜନପ୍ରିୟତା ଅଛି, ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରରେ ସଂଗଠନ ଅଛି ଏବଂ ଏବେଠୁ ବିଭିନ୍ନ ଜିଲ୍ଲାର ସେ ଆଖପାଖ ଜିଲ୍ଲାର ସାଂସଦମାନେ ସେଇଠି ଡେରା ପକାଇ ସାରିଲେଣି। ତୃଣମୂଳ ସ୍ତରରେ ସଂଗଠନ ପୁଣି ସୁଦୃଢ଼ ହେବା ଆରମ୍ଭ ହୋଇଛି। ପାଖାପାଖ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେଙ୍କର ଗସ୍ତ ଆରମ୍ଭ ହୋଇସାରିଛି। ତେଣୁ ଭାରତୀୟ ଜନତା ପାର୍ଟି ବହୁ ଭୋଟ ବ୍ୟବଧାନରେ ରାଧାରାଣୀ ପଣ୍ଡା ବ୍ରଜରାଜ ନଗର ଉପନିର୍ବାଚନରେ ବିଜୟୀ ହେବେ। ଏ ବିଜୟ ଭାରତୀୟ ଜନତା ପାର୍ଟି ସୁନିଶ୍ଚିତ ହେବ ଏବଂ ଲୋକେ ଏଥର ବିଜୁ ଜନତା ଦଳ ଦ୍ୱାରା ପ୍ରଭାବିତ ହେବେ ନାହିଁ, ସିମ୍ପାଥି ଭୋଟ ଦେବେ ନାହିଁ, ପଇସାରେ ପ୍ରଭାବିତ ହେବେ ନାହିଁ ଏବଂ ଜନମତ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ। ଜଣେ ଲଢୁଆ ନେତ୍ରୀ ରାଧାରାଣୀ ପଣ୍ଡାଙ୍କୁ ତାଙ୍କର ବିଧାୟକ ହିସାବରେ ଲୋକେ ବାଛିବେ।